ଗୋଟେ ଦରକାର ଗେମିର ଗୋଟେ ବଡ଼ ଟିଭି, ତାପରେ ଗୋଟେ ଗେମିର ଗୋଟେ ଛୋଟ ଟିଭି, ତାପରେ ୱାୟରଲେସ୍ ମାଉସ୍, ୱାୟରଲେସ୍ କିବୋର୍ଡ, ତାପରେ ଗୋଟେ କିବୋର୍ଡ ଆଉ ଗୋଟେ ମାଉସ୍। ଦ ମ୍ୟାଟ୍ ମାନେ ୱାୟରଲେସ୍ ପାଇଁ ମାଉସ୍ ପ୍ୟାଡ୍ ହେଲା, ମାଉସ୍ ପ୍ୟାଡ୍ କିବୋର୍ଡ ମାଉସ୍ ପ୍ୟାଡ୍, ତାପରେ ସେଥିରେ ଗୋଟେ ଲାଇଟ୍ ଜଳିବ, ତାପରେ ହାଡୁ ଗୋଟେ পেশি না পিসিবা পিসি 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 দরকার আচ্ছা পিসি বুঝো ଗୋଟେ ଟିଭି, ତାପରେ ଫ୍ଲାଟ୍ ବନା ଯାଉ, ତାପରେ ଶୁଣ ଯେ ଲଗେଇଥିବୁ ହେଲା, ତାପରେ କ'ଣ ଫ୍ଲାଟ୍ରେ ଗୋଟେ ସୋଫା, ଡାଇନିଂ ଆଉ ଗୋଟେ ବଡ଼ ଟିଭି ମାନେ ମାମା ମୁଁ ଜାଣିଛୁ ମାମା ମୋତେ 85 का टीवी କେତେ 80 85 ଇଞ୍ଚର ବାପା नहीं 90 तो वो 90 का 90 इंच का बापा 90 इंचर टीवी ହଉ ତ ପାପାକୁ ମୁଁ କହିଦେବି ଆଉ ଆମର ଗୋଟେ ଗୋଟେ ନୂଆ ଗୋଟେ ଦିଟା ଫ୍ୟାନ୍ ଗୋଟେ ଲାଇଟ୍ ଜଳିବ, ଗୋଟେ ଫ୍ୟାନ୍ ନିଏ ଗୋଟେ ନିଆ ଗୋଟେ ତିଆରି ଫ୍ୟାନ୍ଟା କିଣା ହେଇକି ନେଇ ଆସିବ, କ'ଣ ଆଉ କ'ଣ ଗୋଟେ ଝୁମର ବାପା ଆମର ସବୁ କ'ଣ ଫ୍ଲାଟ୍ରେ ଲାଗିବ ଓହୋ ଆଉ ଗୋଟେ କ'ଣ ଆଉ ପର୍ଦା ଗୋଟେ ଏମିତି ଗୋଟେ ପରଦା ବି ଦରକାର ଆଚ୍ଛା ତାପରେ ସମେତ ମୋ ଭିଡ଼ିଓ को लाइक चैनल को सब्सक्राइब कर दियो।